ବନ୍ଧୁ, ରାତି ପାହିଗଲା ପରେ ଯେମିତି ସକାଳ ଆସେ, ସେପରି ଦୁଃଖ ପରେ ସୁଖ ନିଶ୍ଚିତ ଆସେ। କେବଳ ପାର୍ଥକ୍ୟ ଏତିକି, ସୁଖ ଜୀବନରେ ଅହଙ୍କାର ଭରିଦିଏ, ଆଉ ଦୁଃଖ ଜୀବନର ପ୍ରକୃତ ମୂଲ୍ୟ ଚିହ୍ନେଇ ଦେଇଯାଏ, କିଛି ନୂଆ କଥା ଶିଖାଇ ଦେଇଯାଏ। ଯଦି ତୁମେ ଖୁସି ହେବାକୁ ଚାହୁଁଛ, ତେବେ ନିଜ ପରିସ୍ଥିତିକୁ ଦେଖି ଜୀବନର ନିଷ୍ପତ୍ତି ନିଅ। ଯେତେବେଳେ ଆମେ ସମାଜକୁ ଦେଖି ନିଷ୍ପତ୍ତି ନେଉ, ସେତେବେଳେ ଆମକୁ କେବଳ ଦୁଃଖ ମିଳେ। ଯେଉଁ ଲୋକମାନେ ଅନ୍ୟକୁ କଷ୍ଟ ଦିଅନ୍ତି, ସେମାନେ ଭାବିବା ଦରକାର ଦୁଇଟି ଆଖି ତାଙ୍କ ପାଖରେ ଅଛି, ଆଉ କେତେବେଳେ ବି ସେ ଆଖିରୁ ଲୁହର ବର୍ଷା ହୋଇଯାଇପାରେ। ତେଣୁ ବନ୍ଧୁ, କଥା କୁହ ଏମିତି ଯେମିତି ପାଞ୍ଚ ଲୋକଙ୍କୁ ଭଲ ଲାଗୁଥିବ। କାମ କର ଏମିତି ଯେମିତି ପାଞ୍ଚ ଲୋକ ପ୍ରଶଂସା କରୁଥିବେ। ଚିନ୍ତା କର ଏମିତି ଯେମିତି ପାଞ୍ଚ ଲୋକଙ୍କର ମଙ୍ଗଳ ହେଉଥିବ, ତଥା ଅନ୍ୟର ଖୁସିରେ ଖୁସି ହେବାକୁ ଚେଷ୍ଟା କର। ଦେଖିବ, ତୁମକୁ କେବେ ଦୁଃଖ ସ୍ପର୍ଶ କରିବନି। ଲୋକମାନେ ଯାହା କହୁଛନ୍ତି କହିବାକୁ ଦିଅନ୍ତୁ, ଆପଣ କେବଳ ସ୍ଥିର ରୁହନ୍ତୁ। କାହିଁକି ନା ଯେପରି ପ୍ରଚଣ୍ଡ ସୂର୍ଯ୍ୟ ବିଶାଳ ସମୁଦ୍ରକୁ ଶୁଖାଇ ପାରିବ ନାହିଁ, ସେହିପରି ଜୀବନର ଜଟିଳତା ଶାନ୍ତ ମନକୁ ବିଚଳିତ କରିପାରିବ ନାହିଁ। ମନେ ରଖ, ଭଲ ମନ ଏକ ଖରାପ ଜୀବନକୁ ବଦଳାଇ ପାରେ, ଖରାପ ମନ ଏକ ସୁନ୍ଦର ଜୀବନକୁ ନଷ୍ଟ କରିପାରେ। ତେଣୁ ସୁନ୍ଦର ଲୋକଙ୍କୁ ଖୋଜ ନାହିଁ, କିନ୍ତୁ ସୁନ୍ଦର ମନଟିଏ ଖୋଜ। ବନ୍ଧୁ, ଜୀବନରେ ଆପଣ କେତେ ଖୁସିରେ ଅଛନ୍ତି ଏହା ଜରୁରୀ ନୁହେଁ, ଜୀବନରେ ଆପଣଙ୍କ ଯୋଗୁଁ କେତେ ଲୋକ ଖୁସିରେ ଅଛନ୍ତି ଏହା ହିଁ ଜରୁରୀ ଅଟେ। ଏ ଦୁନିଆରେ କୌଣସି ଦ୍ରବ୍ୟ ନିଜ ପାଇଁ ତିଆରି ହୋଇନଥାଏ। ଯେମିତିକି ନଦୀ ନିଜ ପାଣି ନିଜେ ପିଇନଥାଏ, ଗଛ ନିଜ ଫଳ ନିଜେ ଖାଇନଥାଏ, ସୂର୍ଯ୍ୟ ନିଜେ ଜଳି ଜଳି ଅନ୍ୟକୁ ଆଲୋକ ପ୍ରଦାନ କରିଥାଏ। ତେଣୁ ଅନ୍ୟ ପାଇଁ ବଞ୍ଚିବାକୁ ହିଁ ପ୍ରକୃତ ଜୀବନ କୁହାଯାଏ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।